ओम नमो भगवते वासुदेवाय। तृतीय अध्याय देवकीर षट्पुत्र नाश, बलरामंकर अंतर्हित रोहिणी गर्भे जन्म। श्रीशुकवाच। शुक कहन्ति सुणराय, असुर कला महाभय। दूत पेशिला चारिदिगे, विश्वासी दानवंक लागे। कंसर घेनी मित्रपण, आसी मिलिले जण जण। चारुण तृणावर्त वीर, मुष्टिक मल षण्ढासुर। दिबिन्द नामरे असुर, प्रलम्बावश्चाबकासुर। पूतना नामरे राक्षसी, आसी मिलिला वीरकेशी। बेगे मिलिला बाणासुर, सुर नारका जरा वीर। एमନ୍ତ कहिबि मु केते, कंसर मित्र चन्ति जेते। सकळे बसाई आसने, कहई कंस खेद मने। शुण सकळ वीरमणि, मोहर कर्म फल बाणी। नारद कहिगले मोते, ଯଦୁଙ୍କୁ ନ ଯିବୁ ପରତେ। ଯେତେକ ମୋହର ବିଶ୍ୱାସ, ଯଦୁଙ୍କୁ ବେଗେ କର ନାଶ। ଶୁଣି ଅସୁରେ ପରଜୋଳି, ଯେସନେ ସମୁଦ୍ର ଉଛୁଳି। ଯଦୁଙ୍କୁ ଦେଲେ କଷ୍ଟମାନ, ଯାହା କହିଲେ ଭଗବାନ। ଯାଦବ ଅସୁରଙ୍କ ଡରେ, ପଳାଇ ଗଲେ ଦେଶାନ୍ତରେ। କେକୁରୁ ନଗରେ ପଶିଲେ, ପାଞ୍ଚାଳ ଦେଶରେ ମିଳିଲେ। ବିଦେହ ନିଷେଧ କୋଶଳେ, ପଶିଲେ ଜୀବନ ବିକଳେ। ଯେ ଅବା ଯାଇ ନ ପାରିଲେ, କଂସର ଶରଣ ପଶିଲେ। ଏମନ୍ତେ ବରଷ ପୂରିଲା, ପୁଣି ଦେବକୀ ପ୍ରସବିଲା। ପ୍ରହରୀ ଜଣାଇଲେ ଯାଇ, କଂସ ଧାଇଲା ରୋଷ ବହି। ଦେବକୀ ନିକଟେ ମିଳିଲା, କୋଳୁ ବାଳକ ଘେନି ଗଲା। ବେନି ଚରଣ ଧରି କରେ, ପିଟିଲା ଶିଳାର ଉପରେ। ଏମନ୍ତେ ବରଷେ ବରଷ, ଛପୁତ୍ର କଲା ନାଶ। ଏମନ୍ତେ ବରଷେ ବରଷ, ଛପୁତ୍ର କଂସ କଲା ନାଶ। କେ କହୁ ଦେବକୀର ଶୋକ, ନିଶି ଦିବସେ ମହା ଦୁଃଖ। ଦେଖିଣ ଦେବକୀ ବିକଳ, ସଦୟ ହେଲେ ଆଦିମୂଳ। ଅନନ୍ତ ରୂପ ଧରି ହରି, ଦେବକୀ ଗର୍ଭେ ଅବତରି। ଏ ରୂପେ ଅନନ୍ତ ପ୍ରକାଶ, ଗର୍ଭ ହୋଇଲା ଅଷ୍ଟମାସ। ଦେବକୀ ନଜ ଦେହ ଚାହିଁ,
ବିକଳେ ବିଶ୍ୱାସ ଛାଡ଼ଇ ଦେବକୀ ନିଜ ଦେହ ଚାହିଁ ବିକଳେ ନିଶ୍ୱାସ ଛାଡ଼ଇ କେତେ ପାତକ କଲି ପୂର୍ବେ ପୁଣି ହୋଇଲା ଆସି ଗର୍ଭେ କେତେ ସହିବି ଗର୍ଭ କଷ୍ଟ ବିଧାତା କରିଅଛି ହଟ ଗର୍ଭେ ଧରଇ 10 ମାସ କୋଳେ ତ ନାହିଁ କୋଳେ ତ ଧରି ନାହିଁ ଆସ ଏମନ୍ତ ବିଚାରି ବିକଳ ନୟନୁ ବହେ ଅଶ୍ରୁଜଳ ଦାସ ବତ୍ସଳ ଭଗବାନ ଜାଣିଲେ ଦେବକୀର ମନ ଦୁର୍ଗାଙ୍କୁ ନିକଟେ ବସାଇ କହନ୍ତି ପ୍ରଭୁ ଭାବଗ୍ରାହୀ ଅମ୍ବିକା ଶୁଣ ମୋ ଉତ୍ତର ବହନ ଯାଅ ମର୍ତ୍ତ୍ୟପୁର ମଥୁରା କଂସ ବନ୍ଦୀ ଘରେ ମିଳିବୁ ପ୍ରଥମ ପ୍ରହରେ ବନ୍ଧୁ କରିଛି କଂସରାଏ ଏକ ସାଙ୍କୁଳିବେନି ପ୍ରାୟେ ବସୁଦେବଙ୍କୁ ଯେତେବେଳେ ଧରି ଆଣିଲା କଂସ ବଳେ ତାହାର ପତ୍ନୀ ନନ୍ଦ ଘରେ ଯାଇ ଲୁଚିଲା କଂସ ଡରେ ରୋହିଣୀ ନାମ ବିଦ୍ୟମାନ ତାହାର ଗର୍ଭ ଅଛି ଶୂନ୍ୟ ଦେବକୀ ଦେବୀ ନିଦ୍ରା କାଳେ ଗର୍ଭ ହରିବୁ ଯୋଗ ବଳେ ରୋହିଣୀ ଗର୍ଭେ ତାହା ଥୋଇ ମିଳିବୁ ନନ୍ଦ ଘରେ ଯାଇ ଜନ୍ମିବୁ ଯଶୋଦା ଉଦରେ ମୁଁ ପୁଣି ଯିବି ମଞ୍ଚପୁରେ ଦେବକୀ ଗର୍ଭେ ହେବି ଜାତ ମୋତେ ଘେନିଣ ଯିବେ तात ତୋତେ ଆଣିବେ ମୋତେ ଥୁଇ ଏକଥା ନ ଜାଣିବେ କେହି ଏମନ୍ତ କଂସର ମରଣ ହସି କହନ୍ତି ନାରାୟଣ ମଞ୍ଚେ ହୋଇବୁ ତୁ ଯେ ଜାତ ଜଗତେ ହୋଇବୁ ବିଖ୍ୟାତ ଲୋକେ କରିବେ ତୋତେ ପୂଜା ଅନେକ ଦେବେ ବଳି ଭୋଜା ଭକ୍ତକୁ ହୋଇବୁ ପ୍ରସନ୍ନ ଅନେକ ହେବ ତୋର ନାମ ଜୟା ବିଜୟା ଭଦ୍ରା କାଳୀ ମଙ୍ଗଳା ଚଣ୍ଡିକା କଙ୍କାଳୀ ଦୁର୍ଗା ଅମ୍ବିକା ନାରାୟଣୀ ଏକୁଆରେକ ନାମ ଭଣୀ ଗ୍ରାମ ଗ୍ରାମରେ କରି ସ୍ଥାନ ପୂଜନ୍ତେ ହୋଇବୁ ପ୍ରସନ୍ନ ଅନ୍ତତା କରିବ କେତେ ଅନେକ ନାମ ତୋ ଜଗତେ ପୂଜା କରିବେ ସର୍ବଜନ ରାଜା ପରଜା ତପସ୍ୱୀନ ସ୍ତୁତି ପଠନ ମନ୍ତ୍ର ଧ୍ୟାନ ଷୋଡ଼ଶ ଉପଚାର ମାନ ଶୁଣ ବଚନ ଆଦି ମାତା ଫେଡ଼ି ଦେବକୀ ଦୁରବସ୍ଥା ଦେବକୀ ଗର୍ଭୁ ତାଣିବୁ
ରୋହିଣୀ ଗର୍ଭରେ ଥୋଇବୁ, ତାହାର ନାମ ସଂକର୍ଷଣ, ଲୋକରେ ହୋଇବ ବରଣ। ବଳେ ନୋହିବେ କେହି ସମ, ନାମ ହୋଇବ ବଳରାମ। ଶୁଣି ଆନନ୍ଦ ମନା ହୋଇ, ମଞ୍ଚେ ଚଳିଲେ ମହାମାୟୀ। ହରିଙ୍କ ଆଜ୍ଞା ଘେନି ଶିରେ, ମିଳିଲେ ମଥୁରା ନଗରେ। ବସୁଦେବର ବନ୍ଦୀ ଘରେ, ମିଳିଲେ ପ୍ରଥମ ପ୍ରହରେ। ରାତ୍ରେ ଦେବକୀ ନିଦ୍ରା କାଳେ, ଗର୍ଭ ହରିଲେ ଯୋଗ ବଳେ। ଅନନ୍ତ ଘେନି ମାୟା ବେଗେ, ଭରିଲେ ରୋହିଣୀର ଗର୍ଭେ। ଗର୍ଭ ସଂଯୋଗ ଦେବୀ କରି, ଦିନକୁ ଦିନ ଗର୍ଭ ଭାରି। ସିଂହ ପୌର୍ଣ୍ଣମୀ ଦିନ ସାର, ରୋହିଣୀ ପ୍ରସବେ କୁମର। ଧବଳ ଜ୍ୟୋତି ରୂପ ଶୁଣି, ଧବଳ ଜ୍ୟୋତି ରୂପ ପୁଣି। ଶିରେ ଶୋଭିତ ସପ୍ତ ଫେଣି, ଅପୁଆ ଘରେ ପୁଅ ଜାତ। ଆନନ୍ଦ ହୁଏ ନନ୍ଦ ଚିତ, ମୋହର ଘରେ ପୁତ୍ର ନାହିଁ। ଏ ମୋତେ କାରଣ ଅଟଇ, ଯାହା ସେ ଦଇବ ନିମିତ୍ତ। ଦୁର୍ଗା ହିଁ ଯହିଁ ଗର୍ଭଗତ, ମିଳିଲେ ନନ୍ଦ ଘରେ ଯାଇ। କୃଷ୍ଣ ଜନ୍ମଙ୍କୁ ବାଟ ଚାହିଁ, ଦେବକୀ ଗର୍ଭୁ ଯହୁଁ ଗଲା। ଲୋକେ କହିଲେ ଭଲ ହେଲା, ଉତ୍ତମ କଲେ ନାରାୟଣ। ଦେବକୀ ନ ପାଉ କଷଣ, ଥୋକେ ବୋଲନ୍ତି ଭଲ ହେଲା। କଂସର ଡରେ ପଳାଇଲା, ପୋଡ଼ୁଏ ଦେବକୀ ଭିଆଣ। କେବୋଲେ କର୍ଣ୍ଣିତାନ ଶୁଣ, ଏଡ଼େ ମଡ଼ିଛି ଅଛି କାହିଁ। କେବୋଲେ ମୁଖ ତାନ ଚାହିଁ, କେ କାନ୍ଦି ହୁଅନ୍ତି ବିକଳ। କହନ୍ତି ରଖ ଆଦି ମୂଳ, ଦେବକୀ ଲୋକରେ କଷଣ। ଜାଣିଲେ ଦେବ ନାରାୟଣ, ତେଜିଲେ ଜଳଧି ଶୟନ। ମଥୁରା ମିଳିଲେ ବହନ, ବସୁଦେବର ଦେହେ ଯାଇ। ପଶିଲେ ଜ୍ୟୋତି ରୂପ ହୋଇ, କୃଷ୍ଣର ତେଜ ଯେ ପ୍ରଚଣ୍ଡ। ଯେହ୍ନେ ଉଦୟ ମାରତଣ୍ଡ, ଅମର ପୁରୁ ଲଗ୍ନ ବେଳେ। ପ୍ରଭୁ କାମିନୀ ଏକ ମେଳେ, ଜଗତ ମଙ୍ଗଳେ ପୁରୁଷ। ଦେବକୀ ଗର୍ଭରେ ପ୍ରବେଶ, ଉଦୟ କାଳେ ଯେହ୍ନେ ଶଶୀ। ପୂର୍ବ ଦିଗରୁ ପରକାଶୀ, କୃଷ୍ଣଙ୍କୁ ଧରିଣ ଉଦର। ଦେବକୀ ଦିଶିଲା ସୁନ୍ଦର, ଅନ୍ଧାର ବନ୍ଦୀ ଘର ତେଜ। ଯେହ୍ନେ ଦିଶିଲା ଗ୍ରହରାଜ, ଦେବକୀ ଗର୍ଭବାସ କଥା। ଶୁଣି ପାଇଲା କଂସ ବ୍ୟଥା,
ভয়ে চকিত ছন্ন ছন্ন ମିଳିଲା ଦେବକୀ ଭୁବନ। ସାତକ ବାଟ ଫିଟାଇଲା ଅନ୍ଧାର ଘରକୁ ଚାହିଁଲା। ଉଦୟ ହୋଇ ନିଶାକର ଯେହ୍ନେ ନା ସଇତମ ଘୋର। ଦେଖି ଚକିତ କଂସ ମନେ ଭାଳିବ ଲଇ ଦିବ୍ୟ ଜ୍ଞାନେ। ନିଶ୍ଚୟ ହୋଇଲା ମରଣ ଏତ ଅନାଦି ନାରାୟଣ। ଗର୍ଭେ ବିଜୟ କଲା ଆସି ଏ ମୋର କାଳ ଦଣ୍ଡ ଫାଶୀ। ଜୀବନ ନାଶିବ ଏ ମୋର ଦେବକୀ ବଡ଼ଇ ସୁନ୍ଦର। ଏ ଯେତେ ଗର୍ଭ ପ୍ରସବିଲା ଏମନ୍ତ ଥରେ ନ ଦିଶିଲା। କି ବୁଦ୍ଧି କରିବଇ ଆଜ ମାରିଣ କରିବଇ କାର୍ଯ୍ୟ। ହସ୍ତରେ ଅଛି ମୋ ଉପାୟ ଛାଡ଼ିଲେ ନ ପାରିବି ଥୟ। ଦେବକୀ ପକାଇବି ମାରି ଗର୍ଭ ନାଶିବି ପେଟ ଚିରି। ପୁଣି ବିଚାରୁ ଅଛି ମନେ ଏ କାମ କରିବି କେଶନେ। ଜୀବନ ପାଇ ଏଡ଼େ ପାପ କରିପାରିବି ମନେ ତାତ। ଜୀବ ମରଣେ ସୁଖ ନାହିଁ ନରକେ ପଡ଼ିବି ନା ଯାଇ। ପାପର ମଧ୍ୟରେ ପ୍ରମାଦ ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ। ଏ ତିନି କର୍ମ ଯେ କରନ୍ତି ଜୀବନ ଥାଉ ସେ ମରନ୍ତି। ଜୀବନ ଛାଡ଼ିବାର ବେଳେ ନିନ୍ଦିତ ବୋଲନ୍ତି ସକଳେ। ଇହଲୋକରେ ଅପଯଶ ମଲେ ନରକେ ପରବେଶ। ଏମନ୍ତ ମନେ ବିଚାରିଲା ଖଡ଼ଗ ଘେନି ବାହୁଡ଼ିଲା। ମିଳିଲା ନିଜପୁରେ ଯାଇ ଭାଳଇ ଚଉଦିଗ ଚାହିଁ। ହରିଙ୍କି କଲା ମହାଭୟ କ୍ଷଣ କ୍ଷଣକେ ମହାକାୟ। ଆସନେ ଶୟନେ ଭୋଜନେ ସ୍ନାନେ ବିହାର ଜଳପାନେ। ଗୋଡ଼ାଇଛନ୍ତି ଯେହ୍ନେ ହରି କମ୍ପଇ ମହାଭୟ କରି। ବୃକ୍ଷ କାନନ ଦେଶ ଗିରି ସର୍ବମଣଇ ନରହରି। ଏମନ୍ତ ରଜନୀ ହୋଇଲା ଘୋର ଅନ୍ଧାର ପ୍ରକାଶିଲା। ବ୍ରହ୍ମା ଶଙ୍କର ଇନ୍ଦ୍ର ମୂଳେ 33 କୋଟି ଦେବ ବଳେ। ମିଳିଲେ ମଥୁରା ନଗରେ ଦେବକୀ ଦେବୀ ବନ୍ଦୀ ଘରେ। ପ୍ରଣାମ କଲେ ଜଣେ ଜଣେ ଶ୍ରୀକୃଷ୍ଣ ଜନନୀ ଚରଣେ। ଗର୍ଭକୁ ଚାହିଁ ଗଙ୍ଗାଧର ସ୍ତୁତି କରନ୍ତି ବେଦବର। ବାସବ ଆଦି ଦିଗପତି ଯେ ଯାହା ମୋତେ କଲେ ସ୍ତୁତି।
ଆବୋରି ଅଛୁତିନି ସତ୍ୟ ଦେହ ଅବନି ପରମାର୍ଥ। ଜୟ ଗୋବିନ୍ଦ ଦାମୋଦର ସତ୍ୟ ବଚନ ସ୍ୱାମୀ ତୋର। ସତ୍ୟ ବ୍ରହ୍ମାଙ୍କୁ କଲୁ ଜାତ ସତ୍ୟ ସ୍ୱରୂପ ତୁ ଅଚ୍ୟୁତ। ସତ୍ୟ ତୁ ପାଳୁ ବସୁନ୍ଧରି ତୋର ଭିଆଣ ନର ହରି। ତୋହର ସଞ୍ଚିଲାର ଫଳ ଅସୁର ମାରି ସାଧୁ ପାଳ। ସଂସାର ମଧ୍ୟ ଦେହ ବୃକ୍ଷେ ଏବେ ତୁ ମିଳିଲୁ ପ୍ରତ୍ୟକ୍ଷେ। ବୃକ୍ଷର ଯେତେ ଗୁଣମାନ ଶରୀରେ ତୋହର ଭିଆଣ। ଏକଇ ବୃକ୍ଷେ ବେନି ଫଳ ଚତୁର ରସ ତିନି ମୂଳ। ପଞ୍ଚଶିକଡ଼ ତଳେ ଗଣ୍ଠି ଆତ୍ମା ଏହାର ଷଡ଼ଗୋଟି। ସାତ ବକଳ ଦେହେ ଜଡ଼ି ଅଷ୍ଟମ ଢାଳେଛନ୍ତି ବେଢ଼ି। ଗଣ୍ଠି ସ୍ୱଭାବେ ନବନେତ୍ର ବିସ୍ତାର ନିର୍ଦ୍ଦୋଷ ପତ୍ର। ଉପରେ ଛନ୍ତି ବେନି ପକ୍ଷୀ ଏମନ୍ତ ବୃକ୍ଷ ଦେହ ଲକ୍ଷୀ। ମୁନି କହନ୍ତି ରାଏ ଶୁଣ ଦେହେ କହିବା ବୃକ୍ଷ ଗୁଣ। ବୃକ୍ଷର ପ୍ରାୟ ଦେହ ଏକ ଫଳ ଯୋଡ଼ିଏ ଦୁଃଖ ସୁଖ। ତାମସ ରାଜସ ସତ୍ତ୍ୱ ଗୁଣ ଏହାର ମୂଳଟି ପ୍ରମାଣ। ଧର୍ମ ସମ୍ପଦ କାମ ମୋକ୍ଷ ଏହାର ରସଟି ପ୍ରତ୍ୟକ୍ଷ। ଶବଦ ରୂପ ରସ ଗନ୍ଧ ପବନ ପଞ୍ଚମୂଳ ଛନ୍ଦ। ଜନ୍ମ ହୋଇଣ ଦେହ ବହି ବାଳୁତ ରୂପ ସେ ବଢ଼ଇ। ତରୁଣ ବୃଦ୍ଧ ପୁଣ ମୃତ୍ୟୁ ଏହାର ଆତ୍ମା ଷଡ଼ ହେତୁ। ଚର୍ମ ଶୋଣିତ ମାଂସ ମେଦ ହାଡ଼ ମଜ୍ଜାରେ ଧାତୁ ଛନ୍ଦ। ଶପଥ ବକଳ ଏହାର ମୁନି କହନ୍ତି ଜ୍ଞାନ ସାର। ଭୂଜଳ ଅନଳ ସମୀର ଖମନ ବୁଦ୍ଧି ଅହଙ୍କାର। ଏ ଅଷ୍ଟ ଡାଳଟିଏ ହାର ନବମ ଚକ୍ଷୁ ନବଦ୍ୱାର। ଦଶ ଇନ୍ଦ୍ରିଏ ପତ୍ର ଲେଖି ଜୀବ ପରମ ବେନି ପକ୍ଷୀ। ଏମନ୍ତ ବୃକ୍ଷ ରୂପ ହୋଇ ଭାରାନି ବାରି ରଖ ମହି। ଜଗତ ତୋର ତହୁଁ ଜାତ ସୃଷ୍ଟି ପାଳକ ଜଗନ୍ନାଥ। ତୋର ମାୟାରେ ମୂର୍ଖ ଜନ ଆତ୍ମାକୁ ଦେଖନ୍ତି ଯେ ଭିନ୍ନ। ପଣ୍ଡିତ କହନ୍ତି ଯେ ଏକ ମାୟାରେ ଦିଶନ୍ତି ଅନେକ। ତୁହି ସଂସାରେ ଦୁଃଖ ସୁଖେ ଶରୀର ବହୁ ନାନା ରୂପେ। ସାଧୁଙ୍କୁ ଦିଶୁ ତୁ ନିର୍ମଳ ଖଳ ଲୋଚନେ ଯେହ୍ନେ କାଳ। ଯେ ତୋର ପାଦେ ପଦ୍ମନାଭ
ରଖନ୍ତି ଆତ୍ମାଜ୍ଞାନ ଭାବ। ତୋହର ନାମ ନାବ କରି ହେଳେ ତରନ୍ତି ଭବ ବାରି। ଭୋନାଥ କମଳ ଲୋଚନ ମାୟାରେ ମୋହ ପ୍ରାଣୀ ମନ। ଯେ ତୋର ନାମ ନ ଭଜନ୍ତି ମାୟା ପଟଳ ଆବରନ୍ତି। ତୀର୍ଥ ସେବନ୍ତି ଦାନ ତପେ ତରିଲୁ ବୁଲୁଥାନ୍ତି ଆପେ। କରନ୍ତି ସିଦ୍ଧଙ୍କ ଉପାଏ ଭେଦନ୍ତି ବ୍ରହ୍ମଲୋକ ଯାଏ। ତୋ ପାଦେ ନ କରି ଆଦର ହୃଦେ ବହନ୍ତି ଅହଙ୍କାର। ତହୁଁ ପଡ଼ନ୍ତି ଦେହ ଘେନି ଜନ୍ମ ହୁଅନ୍ତି ନାନା ଯୋନି। ଯେ ତୋର ତହିଁ ମିତ୍ରପଣେ ଚିତ୍ତ ଖଟାନ୍ତି ଅନୁକ୍ଷଣେ। ନିର୍ଭୟେ ଭ୍ରମନ୍ତି ସଂସାରେ ନୃତ୍ୟ କରନ୍ତି ଯମ ଶିରେ। ସତ୍ୟ ନିର୍ମଳ ଗୁଣ ଧରୁ ଭକ୍ତଙ୍କ ପାଇଁ ଅବତରୁ। ତପ ସମାଧି ଯୋଗ କ୍ରିୟା ଦେହେ ବଢ଼ନ୍ତି ପ୍ରଭୁ ଯାହା। ତୋ ଆରାଧନୁ ନାହିଁ ଆନ ପୁରିଣ ଅଛୁ ଠୁଳ ଶୂନ୍ୟ। ତୁ ଯେବେ ନୋହିବୁ ଜଗତେ ଅଜ୍ଞାନ ନାଶିବୁ କେମନ୍ତେ। ଯେ ତୋତେ ଯେମନ୍ତେ ଚିନ୍ତଇ ଗୁଣ ପ୍ରକାଶୁ ଦେହ ବହି। ତୋହର ଗୁଣ କର୍ମ ମାନ ସଂଖ୍ୟା କେ କରୁ ଭଗବାନ। ମନ ବଚନେ ହେ ନ ଜାଣି କେବଳ ଦେହେ ପରିମାଣି। ଶ୍ରବଣେ ତୋର ନାମ ଶୁଣି ତୋ ନାମ ହୃଦେ ପରିମାଣି। ତୋ ପାଦ ପୂଜାର ବିଧାନ ଯେ ହୋଇଥାନ୍ତି ସାବଧାନ। ଜନ୍ମ ମରଣ ତାକୁ ନାହିଁ ଏମନ୍ତ ପ୍ରଭୁ ଭାବଗ୍ରାହୀ। ତୋହର ପଦରଜ ଦେଇ ଉଶ୍ୱାସ କର ନାଥ ମହି। ସ୍ୱର୍ଗେ ବସିବୁ ପଦ୍ମନାଭ ତହିଁ ଦେଖିବୁ ତାର ପାଦ। ଏ ତୋର ଦେହବନ୍ତପଣ ଏବେ ଜାଣିଲୁ ନାରାୟଣ। ମନୁଷ୍ୟ ଲୀଳାର ଯେ ଭାବ ସ୍ୱରୂପ ନ ଜାଣନ୍ତି ଦେବ। ମତ୍ସ୍ୟକ ମଠ ନରସିଂହ କୁର୍ମ ବାମନ ତୋର ଅଙ୍ଗ। ତୁ ରାଜ ଋଷିଙ୍କର ବଂଶେ ଜନମ ହେଉ ଯୋଗ ଅଂଶେ। ତିନି ଭୁବନେ ଦୁଃଖ ନାଶୀ ଆମ୍ଭଙ୍କୁ ପାଳୁ ବ୍ରହ୍ମ ରାଶି। ଅବନୀ ଭାର ଏବେ ହର ଭୋନାଥ ଶରଣ ତୁମ୍ଭର। ଏମନ୍ତେ ପାହିଲା ରଜନୀ ଦେବକୀ ମୁଖ ଚାହିଁ ଭଣି। ତୋର ଉଦରେ ଜଗନ୍ନାଥ ଜଗତ ରଖିବେ ତୁ ସୁତ। କଂସର ଭୟ ଛାଡ଼ି ଆଇ
ଯାହାର ନାମେ ଦୁଃଖ ନାହିଁ। ଅରୁଣ ତେଜ ପ୍ରକାଶିଲା, ଦେବଙ୍କୁ ଉଚାଟ ଲାଗିଲା। ବ୍ରହ୍ମା ଶଙ୍କର ଆଦି କରି, ଦେବେ ଚଳିଲେ ଯେଝାପୁରୀ। ପୁରାଣ କଲି ଗୀତ ରସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟା 82 ଦଶମ ସ୍କନ୍ଧେ ବିଷ୍ଣୁଗର୍ଭସ୍ଥ ନାମ ତୃତୀୟୋऽଧ୍ୟାୟୋ। ଓମ୍ ନମୋ ଭଗବତେ ବାସୁଦେବାୟ।